ମାଉସୀ ନମସ୍କାର, ଭଲ ଅଛ? କେମିତି କ'ଣ ଅଛ? କେମିତି କ'ଣ ଚଳୁଛ? ଚଳିବୁ କ'ଣ କହିଲୁ ପୁରା, ପୁଅ ତ ପାରାନି, ସେ ହେଲା କିଛି କାମ ଧନ୍ଦା କରିବାର ନାହିଁ। ଏ ଘର କାହାର? ଆମର ପୁରା ବୁଢ଼ିଆ କରିକି। ତମେ ରହୁଛ ଏ ଘରେ? ହଁ ମୁଁ ରହୁଛି। କେତେ ଦିନ ହେଲା ଏମିତି ଘରେ ପଡ଼ିଛ ମାଉସୀ? ଘର ଭାଙ୍ଗିଲା ବାତ୍ୟା ଠୁ ଚାଳ ଘର କରିଛି। ଘର ମାଉସୀ ତ ପୁରା ଚାରିଆଡେ ପୁରା ମେଲା, ତମେ ରାତିରେ ଶୋଉଛ କେମିତି ଏମିତିଆ ଘରେ? କଣ କରିବି ଆଉ କହୁନାହାନ୍ତି, ଉପାୟ କଣ ଆମର ଅଛି? ସାପ ବିଛା ଜୀବ ଜନ୍ତୁ ଆମେ ଦେଖୁଛୁ, ଦିନରେ ପଶି ଯାଉଛନ୍ତି ଆଗ ସାପ। ଆଉ ଏଠି ଗୋଡ଼ି ଗଦା ହେଇଛି, କୁଆଡ଼ିକି ନେବାକୁ ମଣିଷ ବଳ ନାହିଁ, କିଛି ନାହିଁ, ସେ ସେମିତି ଅଛି, କୋଉ ଦିନକୁ କାଢ଼ିବି କ'ଣ? ଘର କୋଉଠି ଥିଲା ଫନି ବାତ୍ୟା ଜାଗା ପୂର୍ବରୁ? କୋଉଠି ଥିଲା ମାନେ ଘର ସେଠି ଥିଲା ବାତ୍ୟାରେ? ପୁରା ଘର ସେଠି ଥିଲା ବାତ୍ୟାରେ ପୁରା ଭୁଶୁଡ଼ି ଗଲା, ତାପରେ ତମେ ଏଇଠି ଘର ବନେଇଲ। ଆଉ ଏଇ ବାତ୍ୟାରେ ପଇସା ପତ୍ର ପାଇଛ ନା? ପଇସା ପତ୍ର କାହିଁ, ମୁଁ ଆଉ କାହିଁ କହିପାରିବିନି ପଇସା ପତ୍ର। ଆଉ ଭୋଟ ଯୋଉ ଦଉଛ କାହାକୁ ଦଉଛ? ମୁଁ ଆଉ କହିପାରିବିନି, ମୁଁ ଜାଣିନି ସେ ନାଁ ଗାଁ ତାଙ୍କର, କି ମୁଁ ସେ କହିପାରିବିନି କାହାକୁ ଦଉଛି କାହାକୁ। ସେ ନେତା ମନ୍ତ୍ରୀ ତମ ପାଖକୁ ଆସୁଛନ୍ତି? ହଁ ଏମିତି ଆଉ ହୁଅନ୍ତି ଆସିଲେ କଣ କୁହନ୍ତି? ଘର ଦ୍ୱାର ଦେଖେଇଲେ କଣ କୁହନ୍ତି? ଘର ଦ୍ୱାର ଦେଖେଇଛନ୍ତି, କହିକି ଯାଆନ୍ତି ହବ, ଆଉ ସମସ୍ତେ କହନ୍ତି ହବ, ଆଉ ଏଥର ପୁଣି ହବ, ଭୋଟ ହବ, ଯିବ ପୁଣି ଭୋଟ ଦବାକୁ, କଣ କରିବ କଣ କରିବୁ, ଯିବୁ ତ ଦେଇକି ଆସିବୁ ଆଉ। ମାଉସୀ, ମାଉସୀଙ୍କର ଅବସ୍ଥା ତ ଆମେ ଦେଖୁଛୁ ଅତି ଶୋଚନୀୟ, ଏମିତି ଅବସ୍ଥାରେ ଗାଁର କେତେ ଲୋକ ରହୁଛନ୍ତି? ଘର ନାହିଁ, କାହାର ଶୌଚାଳୟ ନାହିଁ, ରାସ୍ତାଘାଟ ନାହିଁ, କ'ଣ କେମିତି ରହୁଛନ୍ତି? ଘର ଦ୍ୱାର ନାହିଁ, ବାତ୍ୟା ପବନ ହେଲା କ'ଣ ଭୟ ଲାଗୁଛି, ଛୁଆପିଲା ଧରି ଆମେ ଗାଁକୁ ପଳାଉଛୁ। ଗାଁକୁ ଯଦି ଯାଉଛୁ ହେରି ଯାହା ଘର ଦ୍ୱାରକୁ ଯାଉଛୁ, ସେମାନେ କହୁଛନ୍ତି ତମ ଘର ଦ୍ୱାର କରୁନ, ତମେ କାହିଁ ଆମ ଘରମାନେ କହୁଛୁ, ଆମେ କରିଛୁ ଆମେ ଚଳିବୁ, ତମକୁ କ'ଣ ଆମେ ଆଶ୍ରୟ ଦେଇପାରିବୁ? ସେମାନେ ଏଇଆ କହୁଛନ୍ତି, ଖଟିକିଆ ଦିନେ ମୂଲ୍ୟ ନାଗିଲେ ଦିନେ ମୂଲ୍ୟ ନାଗୁଛୁ, ଯେଉଁଦିନ ସେଦିନ ଖାଉଛୁ, ଯେଉଁଦିନ ନ ନାଗୁଛୁ ସେଦିନ ଉପାସ ରହୁଛୁ। ସ୍ୱାମୀ ଯେ ମୋର ପାରାଲିସି, ପାଞ୍ଚ ବର୍ଷ ହେଲା ପାରାଲିସିରେ ପଡ଼ିଲିନି, ଭତ୍ତା ଟଙ୍କା ଗୋଟେ କରିଦିଅ ବୋଲି ସେ କଥା କହୁନାହାନ୍ତି, କହୁଛନ୍ତି ବୟସ ହେଇନି, ତାଙ୍କୁ କ'ଣ ଏଇନା ଭତ୍ତା ଟଙ୍କା ଦିଆହବ? ପୁଅ ଅଛି, ଚାରି ତିନିଟା ଝିଅ, ତାଙ୍କୁ କେମିତି ବିବାଦଳା କରିବୁ? କେତେ କଷ୍ଟରେ ଆମେ କରି, ସ୍ୱାମୀ ଯିବ ରୋଗରେ ପଡ଼ିଲା ଯେ ପଇସାଟା ମିଳିଲାନି, ମାଗି ଆସିକିରି ରୋଗରେ ତାଙ୍କୁ। ସରକାରୀ ହସ୍ପିଟାଲ ତ ଅଛି, ହସ୍ପିଟାଲରେ କ'ଣ କହୁଛନ୍ତି? ସରକାରୀ ହସ୍ପିଟାଲ ନାହିଁ କଲେ ପାରାଲିସି ରୋଗୀକି କହିଲେ ତମେ ପ୍ରାଇଭେଟ ଦେଖ, ପ୍ରାଇଭେଟ ପଇସା ହେଲେ ତ ଆମେ ପୁଣି କରିପାରିବୁ? ଆମେ ତ 200 ଟଙ୍କା ମଜୁରୀ ଆଣିବୁ, ରୋଗ ପିଛା କେତେ ଖର୍ଚ୍ଚ କରିବୁ? କେମିତି କ'ଣ ଗାଁର ଅବସ୍ଥା ଶୋଚନୀୟ, ଏବେ ପୁଣି ଇଲେକ୍ସନ ଆସୁଛି, କ'ଣ ମୁଡ୍ କ'ଣ ରହିଛି, ଭୋଟ ଦବ ନା ନାହିଁ ନା କ'ଣ କେମିତି କ'ଣ ରହିଛି? ଭୋଟ ସେତେବେଳେ ଆସୁଛି ଆଉ ଭୋଟ ଦବୁନୁ କେମିତି, ଏମିତି ତ ଦେଇ ଚାଲିଛୁ ଆଉ, ଆମ ଦୁଃଖ ତ ସରକାର ବୁଝୁନାହାନ୍ତି, ଆମେ ଏମିତି ପଡ଼ିଛୁ। କାହାକୁ କାହାକୁ ଭୋଟ ଦେଇଥିଲ? କାହାକୁ ମୁଁ ହାରତି ନେଇଛି। ତମେ ଦୁଃଖ ତାହେଲେ ଦୁଃଖ ସୁଖ ଜଣଉଛ କାହାକୁ? ସେଇ ନେତା ଉପରେ ଆସୁଛନ୍ତି ଆଉ କ'ଣ କରିବୁ, ନେତାଙ୍କୁ କହୁଛନ୍ତି, ତାଙ୍କୁ ହଁ ବାବୁ ଏ ବର୍ଷ କରିବେ ୟା କରିବେ। ତା ମନ୍ତ୍ରୀ କାହା କଥା କାହା ପାଖକୁ ଯାଇଛ, ଜଣେଇଛ ଘର ନାହିଁ, ଏତେ ବଡ଼ କୁଟୁମ୍ବ ଚଳିବା ପାଇଁ ଅସୁବିଧା, କିଛି ଜଣେଇଛ? ହଁ କହିଛୁ, କହିଛୁ ସରପଞ୍ଚ ଦେଇଥିଲେ ୱାର୍ଡ଼ କରେ ଯେ ସେ ଭିଡ଼ିଓ କହିଲେ ସେ ହେଉଛି ଫଲ୍ସ, ସେଥିରୁ ଏଠି କଲେକ୍ଟର କହିଲେ ସେ ଫଲ୍ସ, ତାକୁ ଆଣିଲୁ ଗଲୁ। ସେ କହୁଛନ୍ତି ସବୁ ଫଲ୍ସ, ତାହେଲେ ଠିକ୍ କେମିତି କରାଯିବ ପଚାରିଛ? ସେ ପୁରା ନାହିଁ କରିଦେଲେ, ଆଉ ଆପଣ କହିଲେ ସେ ସରପଞ୍ଚକୁ ପଠେଇବେ, ସରପଞ୍ଚ ସେଠି ତାଙ୍କର ସେ ନେତା ଆଉ ତାଙ୍କ ପଟେ ଦୁଇ ଭାଗେ ନା ଜାଣିଥିବ ନା ଜନତା କଂଗ୍ରେସ, ସେ ଶୁଣିଲେନି ଆଉ। ଆମେ ପୁରା ଗାଁ ବୁଲିଛୁ, ଆଉ ଗାଁ ବୁଲୁ ବୁଲୁ ଅନେକ ମହିଳାଙ୍କୁ ଦେଖିଛୁ, ସେଥିରୁ ସବୁ ମହିଳାଙ୍କ ଆଖିରେ ଲୁହ ହିଁ ଝରୁଛି। ତେବେ କ'ଣ ଏ ମା ମାଉସୀଙ୍କର ଲୁହ ଏମିତି ଝରି ଚାଲିଥିବ? ଏମାନଙ୍କ ଲୁହ କ'ଣ ପୋଛିବା ପାଇଁ କେହି ଆସିବେନି?